ଜମି ଖାତା ନମ୍ବର ହେଉଛି ଆଗେ ମୌଜା ୟୁନିଟ୍ 7 47 ଖାତା ନମ୍ବର 123 ହାଲ୍ ପ୍ଲଟ୍ ନମ୍ବର 454/1379 5 ডিসমিল ସେଟା ଆଡ଼ିଂ 455/1378 36 ডিসমিল 6 କରି ଜଳାଶୟ ମୋଟ 41 ডিসমিল 6 କରି ଏବେ ତାପରେ ଆପତ୍ତି ଯେଉଁ ରଖିଥିଲୁ ତାପରେ ସେ ଶୂନ୍ୟ ଆଗେ ମ୍ୟୁନିସିପାଲିଟି ଜବରଦଖଲ କରିଥିଲା ତାପରେ ସେଠି ଘର କରିବା ପାଇଁ ଚାହିଁଲେ ମୁଁ ଲେଖାଲେଖି କରି ଆକୁ ତାଙ୍କୁ ଲେଖାଲେଖି କରି କୌଣସି ପରିସର ଭିତରେ କୁସୁମା ପୋଖରୀର ଦକ୍ଷିଣ ହଁ ବାଉଣ୍ଡ୍ରିଂ ୱାଲ୍ ଭିତରେ ସେଠି ତାପରେ ଯେତେବେଳେ ସେ ଦେଖିଲି ମୋତେ 91 ଲକ୍ଷ ଏତିକି ସମଥିଂ ଦେଇଛନ୍ତି ମୁଁ ବାଧ୍ୟ ହୋଇକି କୋର୍ଟର ଆଶ୍ରୟ ନେଲି ହାଇକୋର୍ଟର ବର୍ତ୍ତମାନ ସେଟା ହାଇକୋର୍ଟରେ ପେଣ୍ଡିଂ ହେଇକି ରହିଛି ଆମେ 5-7 ଦିନ ତଳେ କି 15 ଦିନ ତଳେ ମୁଁ ଦେଖିଥିଲି ସେଟା କାହା ନାଁରେ ହେଇନି ସେଟା ମୋ ନାଁରେ ଅଛି କିନ୍ତୁ ଏବେ ମୁଁ କାଲି ଯାହା ଦେଖିଲି ସେଟା ଅନ୍ୟ ନାଁରେ ହେଇଯାଇଛି ସେଟାକୁ ମୁଁ ବାହାର କରି ଦେଖେଇ ଦେଉଛି ପରଦିନ 3-4 ଦିନ ତଳେ ମୁଁ କି 5 ଦିନ ତଳେ ଦେଖିଥିନି ଆମ ନାଁ ଥିଲା ଏବେ କାଲି ଦେଖ ହଁ ସେଇଟା ତେଣୁ ମୋତେ ଯଦି ସେ ନେଲେ ତାହେଲେ ମୋତେ ଅବଶିଷ୍ଟ ପଇସା ମୋର ଯାହା କଥା ଦେଇଦେଲେ ବରଂ ନା ମୋତେ କୌଣସି ପ୍ରକାର ମୋତେ ଚିଠି ତ ଦେଖେଇଦେବି 91,76,458। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।